ଭୁବନେଶ୍ୱରରେ ଆନ୍ଦୋଳନରତ ଗ୍ରାମ ରୋଜଗାର ସେବକଙ୍କୁ ପୋଲିସର ଲାଠିମାଡ଼ ପ୍ରସଙ୍ଗ ନେଇ ଜୋର ଧରିଛି ରାଜନୀତି। ଘଟଣାକୁ ନିନ୍ଦା କରିଛି ବିଜେପି। ଜିଆରଏସ୍ ମାନେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଥିବା ବେଳେ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ବୋଲି ସେ ପ୍ରତିଶ୍ରତି ଦେଇଛନ୍ତି। ସେପଟେ ଗ୍ରାମ ରୋଜଗାର ସେବକଙ୍କ ଦରମା ବଢ଼ିବ ବୋଲି କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ। କିନ୍ତୁ ଆନ୍ଦୋଳନ ପଛରେ ବିଜେପି ଓ କେନ୍ଦ୍ରମନ୍ତ୍ରୀଙ୍କର ଭୂମିକାକୁ କରିଛନ୍ତି ସମାଲୋଚନା। राजधानी रे आंदोलन कले पुलिस लाठीमाड़ खाइले तापरे मिलिला दरमा बढ़िबा प्रतिश्रुति। ग्राम रोजगार सेवक पाइबे मासकु मोटा 8500 टंका। दरमा 5000 रु बढ़ी हेबो 7000 ता सांगकु अन्यान्य सुविधा। दुई दिनर घमाघोट परे एमिति प्रतिश्रुति देछंती पंचायती राज मंत्री। तांकर दरमा थिला 3000 ताकु वृद्धि कराला 5000 एबे भी मु राजी अछि। ତାଙ୍କର 5000 କୁ 50% ବଢ଼େଇକି 7000 କରିବି। ଅନ୍ୟାନ୍ୟ ଫାସିଲିଟି ପ୍ରାୟ 1500 ଉପରେ ଦେବି। ପ୍ରାୟ ପାଖାପାଖି 8500 ପାଇବ। ସେପଟେ ଜିଆରଏସ୍ଙ୍କୁ ଲାଠିମାଡ଼ ଘଟଣା ନେଇଛି ରାଜନୈତିକ ମୋଡ଼। ସକାଳୁ ସକାଳୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଶତାଧିକ କର୍ମଚାରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଲେ, ଘଣ୍ଟାଏ କାଳ ଆଲୋଚନା କଲେ, ଦାବି ଓ ଦୁଃଖ ଜଣାଇଲେ। ବିଭାଗୀୟ ମନ୍ତ୍ରୀ ଓ ସଚିବଙ୍କ ସହ କଥା ହେବେ, ଏମିତିକି ପ୍ରଧାନମନ୍ତ୍ରୀଙ୍କୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଧର୍ମେନ୍ଦ୍ର। ଏଥିସହ ଗଠନମୂଳକ ଆଲୋଚନା ପାଇଁ ମହାରଥୀଙ୍କୁ ଦେଇଛନ୍ତି ଆହ୍ୱାନ। ଆଲୋଚନା ନ କରିକି ମାରପିଟ କରିବା ଇଏ ପ୍ରଜାତନ୍ତ୍ରରେ ବହୁତ ବଡ଼ ଚିନ୍ତାଜନକ ବିଷୟ। ମୁଖ୍ୟମନ୍ତ୍ରୀ ଏତେ ନିର୍ଦ୍ଦୟ ହେବାର କୌଣସି କାରଣ ନାହିଁ। ତ ଅନୁରୋଧ କରିଥିଲୁ ମୁଖ୍ୟମନ୍ତ୍ରୀ ବିତର୍କ କରନ୍ତୁ ବୋଲି, ଓଡ଼ିଆ ଭାଷାରେ କରନ୍ତୁ, ବାକି ସେ କୋଉଠି କରିବେ କେବେ କରିବେ ସେ ନିଷ୍ପତ୍ତି କରିବେ। ପ୍ରଦୀପ ବାବୁ, ମୁଁ ଆଜି ଅନୁରୋଧ କରୁଛି, ବଡ଼ ଭାଇ ମୋର, ସେ ଟିକେ ଆଗ ତାଙ୍କ ବିଭାଗର ଯୋଉ ଆନ୍ଦୋଳନକାରୀ ବନ୍ଧୁମାନଙ୍କର ଦାୟିତ୍ୱ ଆଗ ନିଅନ୍ତୁ, ପରେ ବିତର୍କ କରିବେ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ଆହ୍ୱାନକୁ ଗ୍ରହଣ କରିଛନ୍ତି ମନ୍ତ୍ରୀ ମହାରଥୀ। କହିଛନ୍ତି ଜିଆରଏସ୍ କର୍ମୀଙ୍କ ସମ୍ପର୍କରେ ଆଗରୁ ଆଲୋଚନା ହୋଇଛି, ଏବେ ବି ଆଲୋଚନା ପାଇଁ ପ୍ରସ୍ତୁତ। ଅନ୍ୟପଟେ ଆନ୍ଦୋଳନ ବିଜେପି ପ୍ରାୟୋଜିତ ବୋଲି ପାଲଟା ଅଭିଯୋଗ କରିଛନ୍ତି ମହାରଥୀ। ଏ କ'ଣ କହିଥିଲେ ତ ମୁଁ ଜାଣିନି, ଟିଭିରେ କୋଉ ଟିଭିରେ ଦେଲା। ମୁଁ ଭଲ ଡ୍ରାମା କରେ କି ପିପିଲିରେ ଯାଇକି ଆଲୋଚନା କରିବି? ପିପିଲିରେ କାହିଁକି, ସେ ପାଲଓଡ଼ାରେ କରନ୍ତୁ, ମୋତେ ଡାକନ୍ତୁ, ଆଲୋଚନା ମୋଦିଙ୍କ ସେଥିରେ କରିବେ। ମୋଦି ତ ଆମର ସର୍ବସମ୍ମତିକ୍ରମେ ଧାନର ରେଟ୍ ବଢ଼ିବ ବୋଲି ଟାଇମ୍ ଦେଲେନି, ଆଉ ଜିଆରଏସ୍ଙ୍କ ପାଇଁ ଟାଇମ୍ ଦେବେ? କାହିଁକି ମୁଁ ଜାଣିନି, ଧର୍ମେନ୍ଦ୍ର ବାବୁ ଚାହିଁଲେ କରିଦେଇପାରେ। ଗୋଟିଏ ପଟେ ଆନ୍ଦୋଳନକୁ ନେଇ ରାଜନୀତି, ଅନ୍ୟପଟେ ଦରମା ବଢ଼ିବା ନେଇ ପ୍ରତିଶ୍ରୁତି। ତା ଭିତରେ କେତେ ପୂରଣ ହେବ ଜିଆରଏସ୍ଙ୍କ ଦାବି, ତା ଉପରେ ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ନିରୁପମା ବେହେରା, ଇଟିଭି ନ୍ୟୁଜ୍।